ଶୀତ ଦିନ ଆସିଗଲାଣି। ଶୀତ ଦିନ ମାନେ ଧାନ କଟା ଛୁଟି ନିଶ୍ଚୟ ପଡ଼ିବ। କିନ୍ତୁ ଆଗର ସେ ଧାନ କଟା ଛୁଟି ଆଉ ଏବେର ଛୁଟି ଭିତରେ ବହୁତ ଫରକ। ସେହିପରି ଏକ ଫରକକୁ ନେଇ ଆସନ୍ତୁ ଶୁଣିବା ମୋର କବିତା ଧାନ କଟା ଛୁଟି। ଆଜିକାଲି ଆଉ କ୍ଷେତରେ ଧାନ ବିଡ଼ା ଦିଶୁନି। ଆଜିକାଲି ଆଉ କ୍ଷେତରେ ଧାନ ବିଡ଼ା ଦିଶୁନି। ଦିଶୁଛି ଖାଲି 6-6 ଇଞ୍ଚର ଶୁଖିଲା ନଡ଼ା। ଯେଉଁମାନେ ରହିଛନ୍ତି ଭୂମି ସଂଲଗ୍ନ ହୋଇ। ଆଜିକାଲି ଆଉ କ୍ଷେତରେ ଧାନ ବିଡ଼ା ଦିଶୁନି। ଦିଶୁଛି ଖାଲି 6-6 ଇଞ୍ଚର ଶୁଖିଲା ନଡ଼ା। ଯେଉଁମାନେ ରହିଛନ୍ତି ଭୂମି ସଂଲଗ୍ନ ହୋଇ। ବିଚରା ସେଇ ବାମନ ଭୂତଟା ସେଦିନ ଧାନ କଟା ଯନ୍ତ୍ର ଆଗରେ ଆତ୍ମହତ୍ୟା କରିଥିଲା। ଆଉ ବଣି ବାଇ ଚଢ଼େଇ ବଗ ଖାଣିବଗମାନେ ଆଗ ପରି ଆସୁନାହାନ୍ତି। ଆଗ ପରି ଆଉ ଧାନ କଟା ଛୁଟି ବି ପଡ଼ୁନି। ଶ୍ୟାମ ଆଉ ଜେଜେ ସହ ବିଲକୁ ଯାଉନି। ରାଧା ଆଉ ମାମୁଁ ଘରକୁ ଯିବାକୁ ଜିଦ୍ ବି କରୁନି। ଆଉ ଖଳା ଲେପା ହେଉନି କି ମେଇ ଖୁଣ୍ଟ ପୋତା ହେଉନି। ବେଙ୍ଗଳା ତ ବହୁତ ଦୂରର କଥା। ଆଉ ଖଳା ଲେପା ହେଉନି, ମେଇ ଖୁଣ୍ଟ ବି ପୋତା ହେଉନି। ବେଙ୍ଗଳା ତ ବହୁତ ଦୂରର କଥା। ମୃତ୍ୟୁ ହୋଇଯାଇଛି ପରମ୍ପରାର। ଆଉ ସଂସ୍କୃତି ଆମ ରାଜ୍ୟ ତ୍ୟାଗ କରି ପ୍ରବାସୀ ହୋଇଛି। କେତେ ସ୍ମରଣୀୟ ସେ ଦିନ ଥିଲା ଯେବେ ସ୍କୁଲରେ ଧାନ କଟା ଛୁଟି 15 ଦିନ ପଡ଼ୁଥିଲା। କେତେ ସ୍ମରଣୀୟ ସେ ଦିନ ଥିଲା ଯେବେ ସ୍କୁଲରେ ଧାନ କଟା ଛୁଟି 15 ଦିନ ପଡ଼ୁଥିଲା। ପିଲାଙ୍କ ଗୋଡ଼ ମାଟିରେ ନ ଲାଗି ପବନରେ ଉଡ଼ୁଥିଲା। ଦିନ ତମାମ ମତୁଆଲା ହୋଇ ବୁଲୁଥିଲେ ସେମାନେ। ଆଉ ସନ୍ଧ୍ୟାରେ ଧୂସର ଉଲଗ୍ନ ହୋଇ ଫେରୁଥିଲେ। ଦିନ ସାରା ମତୁଆଲା ହୋଇ ଉଡ଼ୁଥିଲେ ସେମାନେ। ଆଉ ସନ୍ଧ୍ୟାରେ ଧୂସର ଉଲଗ୍ନ ହୋଇ ଫେରୁଥିଲେ। କିନ୍ତୁ ଏବେ ଆଗ ପରି ଆଉ କିଛି ବି ନାହିଁ। କାରଣ ଏବେ ଆଉ ଆଗ ପରି ଧାନ କଟା ଛୁଟି ହିଁ ପଡ଼ୁନି। ହଁ, ଧାନ କଟା ଛୁଟି ହିଁ ପଡ଼ୁନି। ଧନ୍ୟବାଦ।